ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ବିଶେଷ ଭିଡିଓରେ। ଆଜି ଆମେ ଏମିତି ଗୋଟିଏ ବିଷୟ ଉପରେ କଥା ହେବୁ, ଯାହା ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ଜୀବନ ସହ ଜଡ଼ିତ। ଓଡ଼ିଶାରେ ଚାକିରି ଠକେଇ, ଜବ୍ ସ୍କାମ୍ ଇନ୍ ଓଡ଼ିଶା। ଆଜିର ସମୟରେ ଓଡ଼ିଶାରେ ସରକାରୀ ଚାକିରି ମାନେ କେବଳ ଗୋଟିଏ ଚାକିରି ନୁହେଁ, ଏହା ହେଉଛି ସ୍ୱପ୍ନ, ସୁରକ୍ଷା, ସମ୍ମାନ ଓ ଭବିଷ୍ୟତ। କିନ୍ତୁ ଏହି ସ୍ୱପ୍ନକୁ ନଷ୍ଟ କରିଦେଉଛି ଠକେଇ ବ୍ୟବସ୍ଥା, ଦଲାଲ, ଦୁର୍ନୀତି ଓ ଅବୈଧ ଚକ୍ର। ଆଜିର ଏହି ଭିଡିଓରେ ଆମେ ଜାଣିବା କିପରି ଓଡ଼ିଶାରେ ଚାକିରି ଠକେଇ ଚାଲିଛି, କେମିତି ଯୁବକମାନେ ଠକା ଯାଉଛନ୍ତି, ନିକଟରେ ଘଟିଥିବା ବଡ଼ ବଡ଼ ଘଟଣା, SI recruitment scam, online job fraud, private company scam, overseas job scam, coaching institute scam ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆପଣ ନିଜେ କିପରି ସାବଧାନ ରହିପାରିବେ। ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ଓଡ଼ିଶାର ପ୍ରତ୍ୟେକ ଘରେ ଗୋଟିଏ ସ୍ୱପ୍ନ ଦେଖାଯାଏ, ମୋ ପୁଅ ବା ଝିଅ ଗୋଟିଏ ସରକାରୀ ଚାକିରି କରୁ। କାରଣ ନିରାପଦ ଆୟ, ସାମାଜିକ ସମ୍ମାନ, ପେନ୍ସନ୍, ସୁରକ୍ଷିତ ଭବିଷ୍ୟତ। କିନ୍ତୁ ଚାକିରି ସଂଖ୍ୟା କମ୍ ଏବଂ ଆବେଦକ ସଂଖ୍ୟା ବହୁତ ବେଶୀ। ଏହି ଅବସ୍ଥାକୁ ହିଁ ଠକମାନେ ସୁଯୋଗ ବନାଇ ନେଉଛନ୍ତି। ଯେଉଁଠି ସ୍ୱପ୍ନ ଅଛି, ସେଠି ଠକେଇର ବଜାର ବି ତିଆରି ହୁଏ। ଚାକିରି ଠକେଇର ସରଳ ଅର୍ଥ, ଚାକିରି ଦେବାର ନାଁରେ ଲୋକଙ୍କୁ ଧୋକା ଦେଇ ଟଙ୍କା ଲୁଟିବା। ଏହା ଭିନ୍ନ ଭିନ୍ନ ଭାବରେ ହୋଇପାରେ। ନକଲି ନିଯୁକ୍ତି ପତ୍ର, ଘୁସ୍ ନେଇ ସିଲେକ୍ସନ କରାଇଦେବାର ପ୍ରତିଶ୍ରୁତି, ପରୀକ୍ଷା ପେପର ଦେବା କହି ଟଙ୍କା ନେବା, ଅନଲାଇନ୍ ଫର୍ମ ନାଁରେ ଠକେଇ, ଫେକ୍ କମ୍ପାନୀ ଇଣ୍ଟରଭ୍ୟୁ, ବିଦେଶରେ ଚାକିରିର ଲୋଭ। ଓଡ଼ିଶାରେ ସାଧାରଣତଃ ଏହି ସାତ ପ୍ରକାର ଜବ୍ ସ୍କାମ୍ ସବୁଠାରୁ ବେଶୀ ଦେଖାଯାଏ। ସରକାରୀ ଚାକିରି ନାଁରେ ଠକେଇ, ଅନଲାଇନ୍ ଜବ୍ ଫ୍ରଡ୍, ଆଉଟସୋର୍ସିଂ ନାଁରେ ଠକେଇ, ପ୍ରାଇଭେଟ୍ କମ୍ପାନୀରେ ଫେକ୍ ନିଯୁକ୍ତି, ବିଦେଶରେ ଚାକିରି ଠକେଇ, data entry fraud, coaching institute ଦ୍ୱାରା ଠକେଇ। ଆମେ ପ୍ରତ୍ୟେକକୁ ଏକ ଏକ କରି ବୁଝିବା। ସମ୍ପ୍ରତି ଓଡ଼ିଶାରେ ସବୁଠାରୁ ବଡ଼ ଚର୍ଚ୍ଚିତ ଘଟଣା ଓଡ଼ିଶା ପୋଲିସ ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍। ଏହି ଘଟଣା କେବଳ ଗୋଟିଏ ସାଧାରଣ ଠକେଇ ନୁହେଁ, ଏହା ଥିଲା ପୂରା ସିଷ୍ଟମ ସହ ଖେଳ। ଅଭିଯୋଗ ଥିଲା ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍, ମୋଟା ଅଙ୍କର ଟଙ୍କା ନେଇ ଚୟନ, ଦଲାଲ ନେଟୱାର୍କ, ଫେକ୍ ମେରିଟ୍ ଲିଷ୍ଟ, ଅସତ୍ୟ ନିଯୁକ୍ତି ପ୍ରକ୍ରିୟା। କେହି କେହି ଦାବି କଲେ ଏହି ଠକେଇର ମୂଲ୍ୟ କୋଟି କୋଟି ଟଙ୍କା। ଏହାପରେ ତଦନ୍ତ ହେଲା, ଅନେକ ଲୋକ ଗିରଫ ହେଲେ, ପରୀକ୍ଷା ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠିଲା, ଲକ୍ଷ ଲକ୍ଷ ଯୁବକଙ୍କ ଭବିଷ୍ୟତ ଅନିଶ୍ଚିତ ହେଲା। ଏହି ଘଟଣା ପ୍ରମାଣ କରିଦେଲା ଓଡ଼ିଶାରେ ଚାକିରି ଠକେଇ କେତେ ଭୟଙ୍କର ସ୍ତରରେ ପହଞ୍ଚିଛି। ଆଜିକାଲି ସବୁଠାରୁ ବେଶୀ ଠକେଇ ହେଉଛି ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ। ଉଦାହରଣ, WhatsApp job offer, Telegram message, Facebook post, fake email, fake call letter. Message ଆସେ, ଆପଣଙ୍କ ରେଜ୍ୟୁମେ ଚୟନ ହୋଇଛି, ଘରେ ବସି 30,000 ଟଙ୍କା କମାନ୍ତୁ ଏବଂ ପରେ registration fee, document verification fee, training fee ନାଁରେ ଟଙ୍କା ନେଇ ସମ୍ପୂର୍ଣ୍ଣ ଗାୟବ। ଓଡ଼ିଶାର ଅନେକ ଯୁବକ ବିଦେଶ ଯିବାକୁ ଚାହାନ୍ତି, ଦୁବାଇ, କତାର, ମାଲେସିଆ, ସିଙ୍ଗାପୁର। ଏହି ସ୍ୱପ୍ନକୁ ଭଙ୍ଗ କରୁଛନ୍ତି ଠକମାନେ। ପ୍ରତିଶ୍ରୁତି ଦିଆଯାଏ work visa, high salary, free accommodation, କିନ୍ତୁ ଶେଷରେ ଫେକ୍ ଭିସା, ନକଲି ଟିକେଟ୍, କୌଣସି ଚାକିରି ନାହିଁ। ଅନେକ ଗରିବ ପରିବାର ଏଥିରେ ସବୁକିଛି ହରାଇ ଦିଅନ୍ତି। କିଛି ଅନୀତିମାନ କୋଚିଂ ଇନଷ୍ଟିଟ୍ୟୁଟ୍ସ ବି ଏହି ଖେଳରେ ସାମିଲ। ପ୍ରଚାର କରନ୍ତି 100% job guarantee, direct selection, secret question paper। ଲୋକ ଭରସା କରନ୍ତି, ଲକ୍ଷ ଲକ୍ଷ ଟଙ୍କା ଦିଅନ୍ତି, କିନ୍ତୁ ଶେଷରେ ଫଳ ଶୂନ୍ୟ। ତେବେ କାହିଁକି ଲୋକ ଠକା ଯାଆନ୍ତି? ମୁଖ୍ୟ କାରଣ ହେଲା ବେରୋଜଗାରୀ, ସରକାରୀ ଚାକିରି ପ୍ରତି ଅତ୍ୟଧିକ ଆକର୍ଷଣ, ସଚେତନତାର ଅଭାବ, ଶୀଘ୍ର ସଫଳତାର ଲୋଭ, ଆଇନ ଜ୍ଞାନ ନଥିବା। ଠକମାନେ ଏହି ଦୁର୍ବଳତାକୁ ଲକ୍ଷ୍ୟ କରି ଖେଳ କରନ୍ତି। ତାହେଲେ ଠକେଇ କିପରି ଚିହ୍ନିବେ? ଯଦି କେହି କହେ ଟଙ୍କା ଦିଅ, ଚାକିରି ପକ୍କା, ପେପର ସେଟ୍ କରିଦେବି, ଡାଇରେକ୍ଟ ଜଏନିଂ, ଇଣ୍ଟରଭ୍ୟୁ ଦରକାର ନାହିଁ, 100% ଏହା ଠକେଇ। କାରଣ ସରକାରୀ ଚାକିରିରେ କୌଣସି ସର୍ଟକଟ୍ ନାହିଁ। ତେବେ ଏହାଠାରୁ କିପରି ସୁରକ୍ଷିତ ରହିବେ? କାହାକୁ ଟଙ୍କା ଦିଅନ୍ତୁ ନାହିଁ। ସରକାରୀ ୱେବସାଇଟ୍ ବ୍ୟତୀତ ଅନ୍ୟ କେଉଁଠି ଭରସା କରନ୍ତୁ ନାହିଁ। କଲ୍ ଲେଟର ଭେରିଫାଇ କରନ୍ତୁ। ଅନ୍ନୋନ୍ ଲିଙ୍କରେ ଫର୍ମ ଭରନ୍ତୁ ନାହିଁ। ଓଟିପି କାହାକୁ ଦିଅନ୍ତୁ ନାହିଁ। ସାଇବର ସେଲ୍ରେ ଅଭିଯୋଗ କରନ୍ତୁ। ଯଦି ଠକେଇ ହୋଇଗଲା, କ'ଣ କରିବେ? ତୁରନ୍ତ ନିକଟସ୍ଥ police station, cyber crime cell, 1930, cyber helpline କିମ୍ବା କନଜ୍ୟୁମର କୋର୍ଟରେ ଅଭିଯୋଗ କରନ୍ତୁ। ସମସ୍ତ ପ୍ରମାଣ ସଂଗ୍ରହ କରନ୍ତୁ, message, receipt, call record, bank details ଇତ୍ୟାଦି। ତେବେ ଏଥିରେ ସରକାରଙ୍କ ଭୂମିକା କ'ଣ ହେବା ଉଚିତ? Transparent recruitment, strong monitoring, digital exam system, strict punishment for fraudsters, awareness program. ଯୁବପିଢ଼ି ପାଇଁ ସନ୍ଦେଶ ଏହିକି ଯେ ପ୍ରିୟ ଯୁବମାନେ, ଚାକିରି ମିଳେ ମେହନତ, ପଢ଼ା, ସତ୍ୟ ପ୍ରୟାସ ଓ ଧୈର୍ଯ୍ୟ ଦ୍ୱାରା। ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଘୁଷ ବା ସର୍ଟକଟ୍ ରାସ୍ତା କେବେ ସଠିକ୍ ଭବିଷ୍ୟତ ଦେଇନଥାଏ। ଓଡ଼ିଶାରେ ଚାକିରି ଠକେଇ ବଢ଼ୁଛି, ଯୁବପିଢ଼ି ସବୁଠାରୁ ବଡ଼ ଶିକାର ହେଉଛନ୍ତି। ସଚେତନତା ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆଶା କରୁଛି ଏହି ଭିଡିଓ ଆପଣଙ୍କୁ ସାବଧାନ କରିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।